ଆସ ପିଲାମାନେ, ଆମେ ଆଜି ପ୍ରଥମ ଶ୍ରେଣୀ ହସଖେଳ ବହିର ପ୍ରଥମ ଭାଗର ପାଠ 2 ଟୁନା ଟୁନି ଗୀତଟିକୁ ଗାଇବା। ମୁଁ ଆଗରେ ଗାଉଛି, ତୁମେମାନେ ମୋ ଠାରୁ ଶୁଣି ଶୁଣି ଗାଅ। ଚାଲ ଗାଇବା। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ କହିଲେ ଚଟିଆ ଅନା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ଚଉକି କଲା କଟକଟ, ବାଘ ମାମୁଁ ଛଟପଟ। ଟୁନା ଟୁନି ଗୀତଟିର ମାନେ ବୁଝିବା। ଏ ଟୁନା ଟୁନି ଦି ଭାଇ ଭଉଣୀ ଥିଲେ। ସେମାନଙ୍କର ଚକୁଳି ପିଠା ଖାଇବାକୁ ଭାରି ଇଚ୍ଛା ହେଲା। ତେଣୁ ସେମାନେ ଚକୁଳି ପିଠା କରିବା ପାଇଁ କ'ଣ ଦରକାର? ଚାଉଳ ଚୁନା। ସେମାନେ ଚାଉଳ ଚୁନା ଆଣିଲେ, ବିରି ଆଣିଲେ, ଚାଉଳ ଚୁନା ବିରି ପକେଇକି ଚକୁଳି ପିଠା ତିଆରି କଲେ। ତାପରେ ବାଘ ମାମୁଁ ଆସି କବାଟ ବାଡ଼େଇଲା। ଟୁନା ଯାଇକିରି କବାଟ ଖୋଲିଲା। ଖୋଲିକିରି ବାଘ ମାମୁଁକୁ ଡାକିଲା, ବାଘ ମାମୁଁ ଆସ। ବାଘ ମାମୁଁ ଆସିଲେ। ତାଙ୍କୁ ବାଘ ମାମୁଁକୁ ଚକୁଳି ଚିନି ଚଟଣି ଖାଇବାକୁ ଦେଲେ। ଖାଇବାକୁ ଦେଇକିରି ଗୋଟେ ଚଉକି ଉପରେ ବସିବାକୁ କହିଲେ। କିନ୍ତୁ ଚଉକିଟି ଭଙ୍ଗା ଥିଲା। ବାଘ ମାମୁଁ ସେ କଥା ଜାଣିନି। ବାଘ ମାମୁଁ ଯାଇ ଚଉକି ଉପରେ ବସି ପଡ଼ିଲା। ଚଉକି କଟକଟ ହେଲା ଆଉ। ବାଘ ମାମୁଁ ତ ବସି ଛଟପଟ ଛଟପଟ ହେଲା ଆଉ। ପିଲାମାନେ, ମୁଁ ତୁମକୁ ଏହି ଟୁନା ଟୁନି ଗୀତର 2ଟି ପ୍ରଶ୍ନ ଦେଇଛି। ପ୍ରଥମ ପ୍ରଶ୍ନଟି ହେଲା, ଟୁନା ଟୁନି କ'ଣ ତିଆରି କଲେ? ଉତ୍ତର ହେଲା, ଟୁନା ଟୁନି ଚକୁଳି ପିଠା ତିଆରି କଲେ। ଦ୍ୱିତୀୟ ନମ୍ବର ପ୍ରଶ୍ନଟି ହେଲା, ଟୁନା ଟୁନି ପିଠା ଖାଇବାକୁ କାହାକୁ ଡାକିଥିଲେ? ଉତ୍ତରଟି ହେଲା, ଟୁନା ଟୁନି ପିଠା ଖାଇବାକୁ ବାଘ ମାମୁଁକୁ ଡାକିଥିଲେ। ତୁମ୍ଭେମାନେ ଏଇଭଳି ପ୍ରଶ୍ନ ସବୁ ତିଆରି କର, ଆଉ ତାର ଉତ୍ତର ମଧ୍ୟ ତୁମ ଖାତାରେ ଲେଖ। ପିଲାମାନେ, ଏହି ଟୁନା ଟୁନି ଗୀତଟିରୁ ଯଦି ତୁମେ କିଛି ବୁଝି ନ ପାରୁଛ, ତାହେଲେ କମେଣ୍ଟ ବକ୍ସରେ ଲେଖି ମୋତେ ଜଣାଅ। ତୁମକୁ ଯଦି ଏହି ଗୀତଟି ଭଲ ଲାଗେ, ତାହେଲେ ତୁମେ ଲାଇକ୍ କର, ତୁମ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ସବସ୍କ୍ରାଇବ୍ କର। ଧନ୍ୟବାଦ।